ମହାରାଜ, ଆପଣ ଜାଣନ୍ତି, ଆମେ ଜାଣୁ ଯେ ଈଶ୍ୱର ହେଉଛନ୍ତି ନିରାକାର, ସେ ଅନନ୍ତ। ତାଙ୍କୁ ସାକାର ରୂପ ଦେବା ଅର୍ଥ ତାଙ୍କୁ ସୀମିତ କରିବା। ମଣିମା, ମୁଁ ଠିକ୍ କହୁଛି ନା ଭୁଲ କହୁଛି? ଭୁଲ କହୁଥିଲେ କ୍ଷମା କରିବେ। ରାଜ୍ୟର ଦୂର ପ୍ରାନ୍ତରୁ ଆଗନ୍ତୁକ ପଣ୍ଡିତ ଜଣକ ରାଜାଙ୍କୁ ଏହି ନିବେଦନ କଲେ। ପଣ୍ଡିତେ, ତମେ ଅବଶ୍ୟ ଠିକ୍ କହୁଛ, ଏହା ତ ଅତି ସାଧାରଣ ସତ୍ୟ। ଏହାର ବିରୋଧ କରିବ ଏମିତି ବାପର ପୁଅ କିଏ ଅଛି? ମହାରାଜାଙ୍କ ତରଫରୁ ମହାମନ୍ତ୍ରୀ କହିଲେ, ଆଜ୍ଞା, ଆମ ଗାଁ ପାଖରେ ବାରାଣାସୀରୁ ରହିଛି ଆସି ଜଣେ ଶିକ୍ଷକ। ସେ କହୁଛି ଭଗବାନ ସାକାର, ତାଙ୍କୁ ଯେଉଁ ରୂପରେ ପୂଜା କଲେ ଚଳିବ। ଏହା ଆପଣଙ୍କ ପ୍ରତି ଅବଜ୍ଞା ନୁହେଁ? ପଣ୍ଡିତେ ଅଭିଯୋଗ କଲେ ଓ ବିଦ୍ରୁପାତ୍ମକ ଢଙ୍ଗରେ କହିଲେ, ମାନେ ମୁଁ ପରମବ୍ରହ୍ମଙ୍କୁ ବେଙ୍ଗଟିଏ ବା ବିଛା ରୂପରେ ଦେଖିଲେ କ୍ଷତି ନାହିଁ? ଇଏ ତ ବଡ଼ ବିଷମ ବ୍ୟାପାର। ଖାସ୍ ଈଶ୍ୱରଙ୍କ ସମ୍ପର୍କରେ ଏଭଳି ଅଦ୍ଭୁତ ଧାରଣା ଯଦି ଲୋକଙ୍କ ଭିତରେ ପ୍ରଚାର ହେବ, ତେବେ ରାଜ୍ୟରେ ଶୃଙ୍ଖଳା ରହିବ? ପ୍ରଥମରୁ ହିଁ ଏଭଳି ଧ୍ୟାନ ଧାରଣାର ପ୍ରତିରୋଧ ହେବା ଆବଶ୍ୟକ, ଜଣେ ବରିଷ୍ଠ ଅମାତ୍ୟ ମତ ଦେଲେ। ରାଜା ସାଧାରଣତଃ ଆଦେଶ ହିଁ ଦିଅନ୍ତି। ତାତ୍ତ୍ୱିକ ଯୁକ୍ତି ପ୍ରତି ତାଙ୍କର ଆଗ୍ରହ ନଥାଏ। ସେ କାମ ମନ୍ତ୍ରୀ ଓ ଅମାତ୍ୟଙ୍କର। ଡକା ସେ ଶିକ୍ଷକ ବାପୁଡ଼ାକୁ, ଶୁଣାଇଦେଲେ ରାଜା। ପରଦିନ ଶିକ୍ଷକ ଡକା ହୋଇ ଆସିଲେ। ରାଜା ତାଙ୍କୁ ଆପାଦମସ୍ତକ ନିରୀକ୍ଷଣ କରୁଥାନ୍ତି। ମହାମନ୍ତ୍ରୀ କଡ୍ଡା ଭାବରେ ପ୍ରଶ୍ନ କଲେ, ଓହେ ବାରାଣାସୀ ଫେରନ୍ତା ଶିକ୍ଷକ, ଆମ ମଣିମା ଭଗବାନଙ୍କୁ ନିରାକାର ବୋଲି ଜାଣିଥିବା ସ୍ଥଳେ ତମେ ତାଙ୍କୁ କୁଆଡ଼େ ବେଙ୍ଗ ଆଉ ବିଛା ରୂପରେ ଥୋଇଲଣି? ସତ୍ୟ କେମିତି ବିକୃତ ବା ଅତିରଞ୍ଜିତ ହୋଇ ପ୍ରଚାର ହୁଏ, ସେ ବିଷୟରେ ଶିକ୍ଷକଙ୍କର ଯଥେଷ୍ଟ ଜ୍ଞାନ ଥିଲା। ସେ କହିଲେ, ମହାରାଜ, ମହାମନ୍ତ୍ରୀ ଓ ଅମାତ୍ୟବର୍ଗ, ମୁଁ ଈଶ୍ୱରଙ୍କୁ କେଉଁ ପ୍ରକାର ଉପସ୍ଥାପନ କରିଛି ସେ ସମ୍ପର୍କରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୋତେ ଛୋଟ ମାମୁଲି ପ୍ରଶ୍ନଟି କରିବାର ଅନୁମତି ଦିଅନ୍ତୁ। କର ପ୍ରଶ୍ନ, ରାଜା ଅନୁମତି ଦେଲେ। ଶିକ୍ଷକ 5 ଟୁକୁରା କାଗଜରେ କ'ଣ ଲେଖିଲେ। କାଗଜଗୁଡ଼ିକୁ ଭଙ୍ଗା ଭଙ୍ଗି କରି ସେ ରାଜା, ମନ୍ତ୍ରୀ ଓ 3 ଜଣ ବରିଷ୍ଠ ଅମାତ୍ୟଙ୍କୁ ଖଣ୍ଡିଏ ଖଣ୍ଡିଏ ଧରାଇ ଦେଇ ବିନୀତ ଭାବରେ କହିଲେ, ଦୟାକରି ପ୍ରଶ୍ନଟିର ଉତ୍ତର ଆପଣମାନେ ସେହି କାଗଜରେ ଲେଖିଦିଅନ୍ତୁ। ଅବିଳମ୍ବ ଲେଖା ହୋଇଗଲା। ଶିକ୍ଷକ କାଗଜତକ ସଂଗ୍ରହ କରି ଆଣି କହିଲେ, ମହାରାଜ, ମୁଁ 5ଟି ଯାକ କାଗଜରେ ଅତି ସହଜ ପ୍ରଶ୍ନଟିଏ ଲେଖିଥିଲି। ବର୍ତ୍ତମାନ ଆପଣମାନେ ଦେଇଥିବା ଉତ୍ତର କ୍ରମାନ୍ୱୟରେ ହେଲା। ପ୍ରଶ୍ନଟି ଥିଲା, ମାଟି କ'ଣ? ମହାରାଜା ଲେଖିଛନ୍ତି, ମାଟି ହେଲା ଆମର ଆଧାର। ମହାମନ୍ତ୍ରୀଙ୍କ ଉତ୍ତର ହେଲା, ଆମକୁ ଯିଏ ଶସ୍ୟ ଯୋଗାଏ ତାହା ମାଟି। ଦ୍ୱିତୀୟ ମନ୍ତ୍ରୀଙ୍କର ବକ୍ତବ୍ୟ ହେଲା, ମୃତ୍ୟୁ ପରେ ଆମ ଦେହ ଯେଉଁଥିରେ ମିଶିଯିବ ତାହା ମାଟି। ତୃତୀୟ କହୁଛନ୍ତି, ଜଳଠୁ ତାହା ଅଲଗା, ତାହା ମାଟି। ଚତୁର୍ଥଙ୍କ ଉତ୍ତର, ମାଟି ହିଁ ଆମର ମା। ଶିକ୍ଷକ ଟିକେ ରହିଯାଇ କହିଲେ, ମହାରାଜ, ଏହିସବୁ ବ୍ୟାଖ୍ୟାରୁ କେଉଁ ଗୋଟିକ ଠିକ୍ ଆଉ କେଉଁଟି ଭୁଲ? ରାଜା ସାମାନ୍ୟ ଚିନ୍ତା କରି କହିଲେ, ସବୁଗୁଡ଼ିକ ଠିକ୍। ମହାରାଜ ଯଥାର୍ଥରେ ଜ୍ଞାନୀ, ସବୁଗୁଡ଼ିକ ଠିକ୍। ଆଚ୍ଛା ମହାରାଜ, ଆପଣ ଏବଂ ଆପଣଙ୍କର 4 ମନ୍ତ୍ରୀ କେତେ ବିଷୟରେ କେତେଥର ଆଲୋଚନା କରିଛନ୍ତି ବର୍ଷ ବର୍ଷ ଧରି, କେତେଥର ପରସ୍ପର ସହମତ ହୋଇଛନ୍ତି, ପରସ୍ପର କେତେ ଉତ୍ତମ ରୂପେ ଜାଣନ୍ତି। ଏହା ସତ୍ତ୍ୱେ ମାଟି ଭଳି ଏକ ଅତି ପରିଚିତ ସ୍ଥୂଳ ବସ୍ତୁ ଉପରେ ଯଦି 5 ଜଣଙ୍କର ବକ୍ତବ୍ୟ ଭିନ୍ନ ହୋଇପାରେ, ପୁଣି ପ୍ରତି ବକ୍ତବ୍ୟ ମଧ୍ୟ ଠିକ୍ ହୋଇପାରେ, ତେବେ ଈଶ୍ୱରଙ୍କ ଭଳି ସୂକ୍ଷ୍ମ, ବ୍ୟାପକ ଆଉ ଅନନ୍ତ ବିଷୟରେ ଆମ ପରସ୍ପରର ମତ ଭିନ୍ନ ହେଲେ ବି ପ୍ରତିମତ ଠିକ୍ ହୋଇପାରେ, ଏଥିରେ ସନ୍ଦେହ କାହିଁକି? ଏଥର ରାଜା ମନ୍ତ୍ରୀ ବା ଅମାତ୍ୟମାନଙ୍କର ମତକୁ ଅପେକ୍ଷା ନ କରି କହିଲେ, ତମେ ଯଥାର୍ଥ କହିଛ ଶିକ୍ଷକ, ଈଶ୍ୱର ଅନନ୍ତ, ତେଣୁ ତାଙ୍କ ସମ୍ପର୍କରେ ଅନ୍ତହୀନ ଧାରଣା ସୃଷ୍ଟି ହୋଇପାରେ। ହଁ ମହାରାଜ, ଈଶ୍ୱର ଅନନ୍ତ ବୋଲି ହିଁ ଅନନ୍ତ, ଅସଂଖ୍ୟ ରୂପରେ ସେ ପ୍ରତିଭାତ ହୋଇପାରନ୍ତି। ସତ କହିଲେ ବେଙ୍ଗ ଓ ବିଛା ଭିତରେ ଯଦି କେହି ଈଶ୍ୱରଙ୍କର ସତ୍ତା ଅନୁଭବ କରିପାରେ, ସେଥିରେ ଈଶ୍ୱରଙ୍କର ମହତ୍ଵ ହିଁ ପ୍ରତିପାଦିତ ହେବ। ସେ ଯେମିତି ମହାନ ସୂର୍ଯ୍ୟ ରୂପରେ ରହିଛନ୍ତି, ସେମିତି ସେ ଧୂଳିକଣା ରୂପରେ ବି ରହିଛନ୍ତି। ଶ୍ରୋତା ବନ୍ଧୁ, ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।